ଦେଖନ୍ତୁ, କଣ୍ଟାପଡ଼ା ବ୍ଲକ ଗୋଟେ ଦୁର୍ନୀତିର ଗନ୍ତାଘର ସାଜିଛି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫେରିଗଲା, ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ। ଯେଉଁ ବି ପ୍ରଧାନମନ୍ତ୍ରୀ ଆବାସ ବଣ୍ଟା ହୋଇଛି, ଏଠି ବିଜୁ ଜନତା ଦଳର ଧନୀ ନେତାମାନଙ୍କୁ ଦିଆଯାଇଛି, ଧନୀ କର୍ମୀମାନଙ୍କୁ ଦିଆହୋଇଛି। ଗରିବ ଲୋକ ଯେତେବେଳେ ଯାଉଛନ୍ତି ମାଗିବା ପାଇଁ, ତାଙ୍କୁ 20,000-30,000 ଲାଞ୍ଚ ମାଗୁଛନ୍ତି, ନେଲା ପରେ ବି ତାଙ୍କୁ ପହଞ୍ଚୁନାହିଁ। ଗୋଟେ ଚାଉଳ କିଲୋ ଯେଉଁଟା 32.50 ପ୍ରଧାନମନ୍ତ୍ରୀ ପଠାଇଲେ, ଏଠି ଜଣାପଡ଼ୁଛି ଯେ ଯେଉଁ ଚାଉଳ ଦିଆଯାଉ ସେ ଚାଉଳର ଦାମ ଏଠି 14 ଟଙ୍କା। ଅର୍ଥାତ୍ ଗୋଟେ ଚାଉଳ କିଲୋରେ ମଧ୍ୟ 18-20 ଟଙ୍କାର ଏଠି ଦୁର୍ନୀତି କରାଯାଉଛି। ପ୍ରଧାନମନ୍ତ୍ରୀ ଏଠି ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ପଠାଇଛନ୍ତି, ଲୋକମାନଙ୍କୁ 6,000 ଟଙ୍କା ଦେଉଛନ୍ତି, ଆଉ 6,000 ଟଙ୍କା ଦେଉନାହାନ୍ତି। ମାତୃତ୍ୱ ସୁରକ୍ଷା ଯୋଜନାରେ ଜିନିଷପତ୍ର ପଠାଇଲେ ଗାଁକୁ, ତାହା ଗାଁରେ ଲୋକମାନଙ୍କ ପାଖରେ, ମାଆମାନଙ୍କ ପାଖରେ ପହଞ୍ଚୁନି। ଅଙ୍ଗନବାଡ଼ିର ଖାଦ୍ୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ମଧ୍ୟ ସେମାନଙ୍କ ପାଖରେ ପହଞ୍ଚୁନି। ଯାହା ପହଞ୍ଚୁଛି ନିମ୍ନମାନର ପହଞ୍ଚୁଛି, ବ୍ୟାପକ ମାତ୍ରାରେ ଦୁର୍ନୀତି ହେଉଛି। ତେଣୁ ଗୋଟେ ଦୁର୍ନୀତିର ଗନ୍ତା ଘର ହୋଇଯାଇଛି ବର୍ତ୍ତମାନ ଆପଣଙ୍କର କଣ୍ଟାପଡ଼ା ବ୍ଲକ। ଏଠିକାର BDO, ଏଠିକାର CDPO, ଏଠିକାର GRS, ଏଠିକାର ସମସ୍ତ କର୍ମଚାରୀ ଦୁର୍ନୀତି ଭିତରେ ଲିପ୍ତ ହୋଇକି ଅଛନ୍ତି, ଆଉ ୟାଙ୍କର ପ୍ରଚ୍ଛଦ ପଟର ନାୟକ ହେଉଛନ୍ତି ଏଠିକାର ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି। ଆର ପ୍ରଚ୍ଛଦ ପଟ ନାୟକ ହେଉଛନ୍ତି ଏଠିକାର ବିଧାୟକ ପ୍ରମୋଦ ମଲ୍ଲିକ। ପ୍ରମୋଦ ମୋଦିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠି ଯୋଜନା ଚାଲିଛି, ନୂଆ ଯୋଜନା। ସେ ଯୋଜନାର ନାଁ ହେଉଛି ହରିଲୁଟ୍। କେନ୍ଦ୍ର ସରକାର ଯାହା ପଠାଉଛନ୍ତି, ଏଠି BDO, CDPO, PD, କଲେକ୍ଟର ଏବଂ ବିଧାୟକ ଇଏ ମିଶିକି ଏହାକୁ ହଡ଼ପ କରୁଛନ୍ତି। ଭାରତୀୟ ଜନତା ପାର୍ଟି ୟା ବିରୁଦ୍ଧରେ ଆଜି ଏଠି ଜନଆକ୍ରୋଶ ଆନ୍ଦୋଳନ କରିଥିଲା। ଆଗାମୀ ଦିନରେ ଏ ବିଷୟକୁ ଲୋକମାନଙ୍କ ପାଖକୁ ନେଇକି ଯିବ। 2024ରେ ନିଆଳି ମାଟିରୁ ବିଜୁ ଜନତା ଦଳକୁ ସମୂଳେ ବିନାଶ କରିବ, ଭାରତୀୟ ଜନତା ପାର୍ଟିକୁ ଜିତେଇବ। ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ, ଗାଁର ଗରିବ ହେବ ଲକ୍ଷ୍ୟପତି, ଗାଁର ଗରିବକୁ ମିଳିବ ସବୁ ପ୍ରକାରର ସୁବିଧା, ଗାଁ ଗରିବର ପୁଅ ଭଲ ସ୍କୁଲରେ ପାଠ ପଢ଼ିବ, ଭଲ ଡାକ୍ତରଖାନାରେ ଚିକିତ୍ସିତ ହେବ, ତାହା ସେତେବେଳେ ସମ୍ଭବ ହେବ ଯେତେବେଳେ ଏଠି ପ୍ରଧାନମନ୍ତ୍ରୀଙ୍କର ଭାରତୀୟ ଜନତା ପାର୍ଟିର ଶାସନ ହେବ। ତେଣୁ ଶପଥ ଆଜି ନେଇକି ଯାଇଛନ୍ତି କର୍ମୀମାନେ, 2024ରେ ଭାରତୀୟ ଜନତା ପାର୍ଟିକୁ ଜିତେଇବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।